ହାଏ, ଆଜି ଗୋଟେ ଜିନିଷ ଆପଣଙ୍କୁ ଜଣେଇବି। ବ୍ୟବସାୟ କରିବେ, ବ୍ୟବସାୟ କେମିତି କରିବେ, ବ୍ୟବସାୟରେ କେମିତି ଲୋନ୍ କରିବେ, ସେ ବିଷୟରେ କଥା ହେବା। ଦେଖନ୍ତୁ, ବ୍ୟବସାୟ ବହୁତ ପ୍ରକାର ଅଛି। କେଉଁ ବ୍ୟବସାୟ କରିବେ, କେମିତି କରିବେ। କିଛି ଲୋକ ଜନ୍ମରୁ ବ୍ୟବସାୟ ହେଇଥାନ୍ତି, କିଛି ଲୋକ ବ୍ୟବସାୟ କରିବାକୁ ଭଲ ପାଆନ୍ତି, କିଛି ଲୋକ ବ୍ୟବସାୟ କରିବାକୁ ଭଲ ପାଆନ୍ତିନି। କେମିତିକି ଯିଏ ମାଲିକ ମେଣ୍ଟାଲିଟି ରଖିବ, ସେ ବ୍ୟବସାୟ କରିବ। ଯିଏ କର୍ମଚାରୀ ହେଲା ବା କାହା ପାଖେ ଚାକିରି କଲା, ତା ଲାଇଫଟା ସେମିତି ଚାଲିଯିବ, କିନ୍ତୁ ସେ ଏଣ୍ଟରପ୍ରେନର ହେଇପାରିବନି, ଉଦ୍ୟୋଗୀ ହେଇପାରିବନି, ବ୍ୟବସାୟ କରିପାରିବନି। ଗୋଟେ ଛୋଟ ଉଦାହରଣ ଦେବି। ଦୁଇ ଜଣ ସାଙ୍ଗ ଗୋଟେ କ୍ଲାସ୍ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ବେଳେ କିଛି ଦିନ ପରେ ଗୋଟେ ସାଙ୍ଗ ଚାକିରି କଲା, କିନ୍ତୁ ଆଉ ଗୋଟେ ସାଙ୍ଗ ଚାକିରି କରିବା ସହିତ ସେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଥିଲା। କିଛି ଦିନ ପରେ ବ୍ୟବସାୟ ତା'ର ସେଟଅପ୍ ହେଇଗଲା। ତାପରେ ସେ ବ୍ୟବସାୟ ଆରମ୍ଭ କଲା। ବ୍ୟବସାୟ ଆରମ୍ଭ କଲା, କିଛି ଦିନ ପରେ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ପୁଣି ଦିନ ଗୋଟେ ଦିନ ଦୁଇ ଜଣ ସାଙ୍ଗ ଦେଖା ହେଲେ। ଦୁଇ ଜଣ ସାଙ୍ଗ ଯଦି ଦେଖା ହେଲେ, ଏଇଟା କାହାଣୀ, ମେ ବି କା ଲାଇଫ୍ରେ ଏଇଟା ଘଟି ଯାଇପାରେ, ଏ ଗୋଟେ କାହାଣୀ ମୁଁ କହୁଛି। ଯେତେବେଳେ ଦୁଇ ଜଣ ସାଙ୍ଗ ଦେଖା ହେଲେ, ଜଣେ ବହୁତ ଜାଗାକୁ ଉଠି ଯାଇଛି, ଆଉ ଜଣେ ଚାକିରିରୁ ରିଟାୟାର୍ଡ଼ ହେଇଛି, କିନ୍ତୁ ତଥାପି ତା ଲାଇଫ୍ରେ କିଛି କମି ରହିଯାଇଛି, କିଛି ଆଡ଼ଜଷ୍ଟମେଣ୍ଟ ରହିଛି। ଦେଖା ହେଲେ, ଦୁଃଖ ସୁଖ ଭଲ ମନ୍ଦ ହେଲେ। ଯେତେବେଳେ ସେ ସାଙ୍ଗଟି ତାକୁ ପଚାରିଲା ଯେ ବର୍ତ୍ତମାନ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ କ୍ରାଇସିସ୍ ଅଛି, ମୁଁ କ'ଣ କରିବି, ବହୁତ ଅସୁବିଧାରେ ଅଛି। କହିଲା, ଯଦି କିଛି ଖରାପ ନୁହେଁ, ଗୋଟେ କଥା କହିବି। ନା, କ'ଣ? ନା, କ'ଣ କହୁଛୁ କହ। ନା, ତୁମ ପାଖେ ଜବ୍ କର ନା, ଏତେ ଦିନ ଜବ୍ କରି ପୁଣି ଜବ୍ କରିବି? ଆଉ ତୋର ତ ଫାଇନାନ୍ସିଆଲ୍ ଅସୁବିଧା ଅଛି, ଜବ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, ସାଙ୍ଗ ରାଜି ହେଇଗଲା, ସାଙ୍ଗ ପାଖେ ଜବ୍ କଲା। ସାଙ୍ଗ ପାଖେ ଯେତେବେଳେ ରାଜି ହେଲା, ସାଙ୍ଗ ପାଖେ ଜବ୍ କଲା, କିଛି ଦିନ ପରେ ସାଙ୍ଗ ବସ୍ ଆଉ କର୍ମଚାରୀ, ଏପଟେ ଦୁଇ ଜଣ ସାଙ୍ଗ, ଜଣେ ବସ୍, ଜଣେ କର୍ମଚାରୀ। ଦିନେ ଚା ପିଇଲା ବେଳେ କର୍ମଚାରୀ ଯେଉଁ ସାଙ୍ଗଟି ପଚାରିଲା, ସାଙ୍ଗ, ଗୋଟେ କଥା କହିବି? ଆମେ ତ ସାଙ୍ଗ ହିଁ ପାଠ ପଢ଼ୁଥିଲେ, ଗୋଟେ କ୍ଲାସ୍ରେ ପାଠ ପଢ଼ିଲେ, ଗୋଟେ ସ୍କୁଲରେ ପଢ଼ିଲେ, ଗୋଟେ କଲେଜ ଗଲେ, ତୁ ଆଜି ଏଇଠି, ମୁଁ ଏଇଠି, କ'ଣ ପାଇଁ? କହିଲା, ସେମିତି କିଛି ନାହିଁ, ଆଉ କାହିଁ ସାଙ୍ଗ ଭିତରେ ଗୋଟେ ଏ କଥାଟା ଉଠାଉଛୁ? ତୁ ତୋର ଠିକ୍ ଅଛୁ, ମୁଁ ଠିକ୍ ଅଛି, ସାଙ୍ଗ ଭିତରେ ଏ କଥାଟା ଉଠାନା। ନା ନାଇଁ ସାଙ୍ଗ, ମୁଁ ଖରାପ ହେବନି, ତୁ ମୋତେ ଏ ଜିନିଷ ଟିକେ ଏକ୍ସପ୍ଲେନ୍ କର, ମୋତେ ବୁଝେଇକି କହ, ଆମ ଭିତରେ କ'ଣ ଫରକ ଥିଲା? ଏ ପାଠ ପଢ଼ାରେ ମୁଁ ତୋ ସାଙ୍ଗେ ସମାନ ଥିଲି, ସ୍କୁଲିଂ ସମାନ ଥିଲା, କଲେଜ ସମାନ ଥିଲା, କ'ଣ ଫରକ ହେଲା ଯେ ତୁ ଏତେ ଆଗକୁ ପଢ଼ିଲୁ, ମୁଁ ଆଗକୁ ଯାଇପାରିଲିନି? ବା ମୁଁ ଆଜି ଫାଇନାନ୍ସିଆଲ୍ କ୍ରାଇସିସ୍ ଅଛି, କିନ୍ତୁ ତୁ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ପାଇଛୁ। ଆଉ ଯଦି ବାଧ୍ୟ କରୁ ତାହେଲେ ଶୁଣୁ। ଆଉ ଯେଉଁ ସମୟରେ ପାଠ ପଢ଼ୁଥିଲେ, ସ୍କୁଲରେ ହଉ ବା କଲେଜରେ ହଉ, ଆମେ ସାଙ୍ଗ ହେଇକି ମଧ୍ୟ ଗୋଟେ ଅଫିସରେ ଚାକିରି କରିଥିଲେ, ସେ ସମୟରେ ତୁ କର୍ମଚାରୀ ମେଣ୍ଟାଲିଟି ଥିଲୁ, ମୁଁ ମାଲିକ ହେବା ମେଣ୍ଟାଲିଟି ଥିଲି। ମୁଁ ସେ ସମୟ ମାଲିକ ଥିଲି, ତୁ ସେ ସମୟରେ କର୍ମଚାରୀ ଥିଲୁ। ତୋର ମନେ ଥିବ, ଗୋଟେ ଥର ଅଫିସରୁ ଆମେ ଆସୁଥିଲେ, କ'ଣ ଗୋଟେ କାମ ପଡ଼ିଲା, ମୁଁ ତୋତେ ମନେ ପକାଇଥିଲି। ତୁ କହିଲୁ, ଦେଖ, ମାଲିକର କାମ ମାଲିକ କରିବ, ଆମର ଏତେ ମୁଣ୍ଡ ଖେଳିବା ଦରକାର ନାହିଁ, ଏତେ ବାଟ ରିଟର୍ନ ଆମେ ଯିବାନି। କିନ୍ତୁ ମୁଁ ରିଟର୍ନ ଯାଇଥିଲି, କାରଣ ସେ ସମୟରେ ମୁଁ କର୍ମଚାରୀ ଥିଲି, କିନ୍ତୁ ମୋ ମନ ଭିତରେ ମାଲିକ ଥିଲା। ମୁଁ ମାଲିକ ମେଣ୍ଟାଲିଟି ଥିଲି। ତ ମୁଁ ଚେଷ୍ଟା କରୁଥିଲି କିନ୍ତୁ ମାଲିକ ହେବା ପାଇଁ, ତୁ ଚେଷ୍ଟା କରୁଥିଲୁ କିନ୍ତୁ କର୍ମଚାରୀ ହେବୁ, କିନ୍ତୁ ଜବ୍ କରିବୁ ଆଉ ଜବ୍ରେ କେମିତି ସର୍ଭାଇଭ୍ କରିବୁ। ତ ଆମ ଭିତରେ କିଛି ଫରକ ନଥିଲା, ଏଇଆ ଫରକ ଥିଲା, ତୁ ଥିଲୁ କର୍ମଚାରୀ, ମୁଁ ଥିଲି ମାଲିକ। ମୁଁ ସେବେ ମାଲିକ ଥିଲି, ଏବେ ମାଲିକ ଅଛି। ପୁଣି ସେ ସାଙ୍ଗ ତାକୁ ଗୋଟେ ଗପ କହିଲା, ଆଉ ଦେଖ, କର୍ମଚାରୀ ମାଲିକ ଭିତରେ ଫରକ କ'ଣ? ଆଜି ମୋ ପାଖରେ ଯାହା ସମ୍ପତ୍ତି ଅଛି, ମୁଁ ଯଦି ପବ୍ଲିକଲି ସବୁ ସମ୍ପତ୍ତି ଡୋନେଟ୍ କରିଦେବି, ତାହେଲେ ମୋର କ'ଣ ହେବ? ନା, ତୁ ଗରିବ ହେଇଯିବୁ। ନା, ମୁଁ ଗରିବ ହେବିନି। ତାହେଲେ କେମିତି? ମୋ ମନ ଭିତରେ ମାଲିକ ମେଣ୍ଟାଲିଟି ଅଛି। ମୁଁ ପୁଣି ଆଉ ଥରେ ପଇସା ରୋଜଗାର କରିବା ଆରମ୍ଭ କରିବି। କିଛି ଦିନ ମୋତେ ଅସୁବିଧା ହେବ, ମୁଁ ପୁଣି ପଇସା ରୋଜଗାର କରିବା ଆରମ୍ଭ କରିବି। କିନ୍ତୁ ତୁ କହ, ତୁମେ ଯଦି ଆଜି ତୁମର ସଞ୍ଚିତ ଧନ ବା ଯେଉଁ ପଇସା ସେଭିଂ କରିଛ, ତାକୁ ଖର୍ଚ୍ଚ କରିଦେବ, ତାହେଲେ କ'ଣ କରିବ? ନା ସାର୍, ମୁଁ ତ ଚାକିରି କରିବା ଲାଇଫ୍ରେ କିଛି ପଇସା ସେଭିଂ କରିନି। ଯଦି ବି କିଛି ସେଭିଂ କରିଛି, ତାକୁ ଯଦି କାହାକୁ ଦେଇଦେବି, ତାହେଲେ ମୁଁ ତ ପୁରା ବର୍ବାଦ ହେଇଯିବି। ନା, ତ ତୁମ ଭିତରେ ମୋ ଭିତରେ ଫରକ ହେଉଛି ଏଇଆ ଯେ ମୁଁ ମାଲିକ ଥିଲି, ମାଲିକ ଅଛି, ମାଲିକ ରହିବି। ତ ଏବେ ଯଦି ମୋ ପାଖରୁ ପଇସା ପଳାଏ, ମୁଁ ପୁଣି ଷ୍ଟ୍ରଗଲ୍ କରିବି, ପୁଣି ମାଲିକ ହେଇଯିବି। କିନ୍ତୁ ତୁମ ପାଖରେ ପଇସା ଥିଲେ ବି ତୁମେ କର୍ମଚାରୀ, ପଇସା ନଥିଲେ ବି ତୁମେ କର୍ମଚାରୀ। କିନ୍ତୁ ଯେଉଁ ବ୍ୟବସାୟ ବ୍ୟବସାୟ ଲାଗିକି ରୁହେ, ସେ ଲାଭ ନିଶ୍ଚୟ କରିବ। ଆଉ ମନେ ରଖିଥିବେ, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ ସବୁବେଳେ ବ୍ୟବସାୟଙ୍କ ପାଇଁ ଉନ୍ନତି କରେ, ବ୍ୟବସାୟ ପାଇଁ ଡେଭଲପ୍ କରେ। ଯେତେବେଳେ କୌଣସି ରାଷ୍ଟ୍ର ହଉ, ଆପଦ ବିପଦ ପଡ଼େ, କୌଣସି ଚାକିରିଆ ସେତେବେଳେ ସେ କ୍ରାଇସିସ୍ ସମୟରେ ଦେଶକୁ ମୁକୁଳାଇବା ଆସନ୍ତିନି। କିଏ ଆସନ୍ତି? ବ୍ୟବସାୟୀ। ଆପଣ ଦେଖିଥିବେ, କରୋନା ସମୟରେ ରତନ ଟାଟା ତାଙ୍କ ହାତ ଖୋଲିଦେଲେ, କେତେ ପଇସା ଦାନ କଲେ। ତ କୁହନ୍ତୁ, ଚାକିରିଆ କେତେ ଦାନ କଲେ? ହଁ, କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ରୁହେ, କିନ୍ତୁ ଯେଉଁମାନେ ବ୍ୟବସାୟ କରନ୍ତି ନା, ତାଙ୍କ ସ୍ୱପ୍ନ ବଡ଼, ତାଙ୍କ ଚିନ୍ତାଧାରା ବଡ଼। ସେ ଆଜି ଖାଲି ହେଲେ ମଧ୍ୟ କାଲି ଭରପୁର ହେଇଯିବେ। କିନ୍ତୁ ଚାକିରି କରିବା ଲୋକ ଗୋଟେ ଥର ଯଦି ଖାଲି ହେଇଗଲା ନା, ଭରପୁର ହେବ ତ ବହୁତ ସମୟ ଲାଗିବ। ଆଉ ଗୋଟେ ମନେ ରଖିବେ, ବ୍ୟବସାୟୀ କେବେ ସଞ୍ଚୟ କରେନି। ସଞ୍ଚୟ କରିବା ଆଉ ଇନଭେଷ୍ଟ କରିବା ଯେଉଁଟା ଅଲଗା ଜିନିଷ। ଧରି ନିଅନ୍ତୁ, ମୁଁ ଆଜି 500 ଟଙ୍କା ପାଇଲି, ବ୍ୟାଙ୍କରେ ରଖିଲି ବା ଗୋଟେ ଘଡ଼ାରେ ରଖିଲି ବା ଗୋଟେ ଜାଗାରେ ରଖିଲି। ତ ପ୍ରତି ମାସରେ 500 ହିସାବରେ ବର୍ଷକୁ କେତେ ପାଇଲି? 6000। ବର୍ଷ ହିସାବରେ ମୁଁ 6000 କାଢ଼ିଲି। କିନ୍ତୁ ଯେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ ମେଣ୍ଟାଲିଟି ନା, ସେ 500 ଟଙ୍କାଟା ସେ ଘଡ଼ାରେ ରଖିବେନି ବା ବ୍ୟାଙ୍କରେ ରଖିବେନି, ତାକୁ ବିଜନେସ୍ରେ ଲଗେଇଦେବେ। ସେ 500 ଟଙ୍କାଟା ଆର ମାସରେ 550 ହେବ। ପୁଣି 500 ମିଶାଇଲେ 1050 ହେଇଯିବ। ତାପରେ 500 ମିଶାଇଲେ 1600 ଟଙ୍କା ଆସିବ। ଏମିତି ମିଶାଇ ମିଶାଇ ବର୍ଷ ଶେଷରେ ଅତି କମ୍ରେ ସେ 7500, 8000 ଲୋନ୍ କରିବେ। ତ ଚିନ୍ତା କରନ୍ତୁ, ଜଣେ ବ୍ୟବସାୟ କରିବା ଲୋକ ସେଇ 6000କୁ 8000 କରିଦେଲା, କିନ୍ତୁ ଜଣେ କର୍ମଚାରୀ ବା ଜଣେ କାମ କରିବା ଲୋକ ସଞ୍ଚୟ କରିବା ଲକ୍ଷ୍ୟରେ ତା ପଇସାକୁ ଗ୍ରୋ କରିପାରିଲାନି। ଗ୍ରୋ ତ କରିପାରିଲାନି, ଲସ୍ ବି କଲା। କେମିତି ଲସ୍ କଲା? ଆଜିର ଡେଟ୍ରେ ଜିନିଷର ମୂଲ୍ୟ ଯାହା ଅଛି, ବର୍ଷେ ପରେ ସେଇ ଜିନିଷର ମୂଲ୍ୟ ବଢ଼ିଥିବ। ତ ଆଜି ଯେଉଁଟା ଆପଣ 500 ଟଙ୍କା କିଣୁଛନ୍ତି, ତ ବର୍ଷେ ପରେ ସେ ଜିନିଷଟା ଆପଣ ଅତି କମ୍ରେ 600ରେ କିଣିବେ। ତ ଆପଣଙ୍କର ଆଜିର 500 ଟଙ୍କାଟା ବର୍ଷେ ପରେ ଯଦି ଆପଣ ସେ 500 ଟଙ୍କା ନେଇକି ଯିବେ, ସେ ଜିନିଷ ଦାମ 600 ଟଙ୍କା। ତ ଆପଣ 100 ଟଙ୍କା ଲସ୍ କଲେ। କିନ୍ତୁ ବ୍ୟବସାୟୀ କ'ଣ କରେ ନା, ବ୍ୟବସାୟୀ 500 ଟଙ୍କାଟାକୁ ଲଗେଇକି 700 ଟଙ୍କା, 800 ଟଙ୍କା, 900 ଟଙ୍କା, 1000 ଟଙ୍କା, ଏମିତିକି 1500 ଟଙ୍କା କରିଦେଇପାରିବ। ତ ସେଠି କ'ଣ ହେଲା ନା, ସେ ଜିନିଷ ବି କନଜ୍ୟୁମ୍ କରିପାରିବ, ତାର ଲସ୍ ହେଲାନି। ଆଉ ଗୋଟେ ଭଲ କଥା କହୁ, ଶୁଣିଥିବେ। ଯେଉଁମାନେ କର୍ମଚାରୀ ନୁହନ୍ତି ନା, ଯେଉଁମାନେ କର୍ମଚାରୀ ମେଣ୍ଟାଲିଟି, କାମ କରିବା ମେଣ୍ଟାଲିଟି, ସେ ଦେଖେଇବା ପାଇଁ ଲୋନ୍ କରନ୍ତି, ଲୋନ୍ରେ ଆଇଫୋନ୍ କିଣନ୍ତି। କିନ୍ତୁ ଯେ ବ୍ୟବସାୟୀ ମେଣ୍ଟାଲିଟି, ଯିଏ ବ୍ୟବସାୟ କରନ୍ତି, ଯିଏ ଏଣ୍ଟରପ୍ରେନର, ଯିଏ ଉଦ୍ୟୋଗୀ, ସେ ଆଇଫୋନ୍ କିଣିବେନି, ଆଇଫୋନ୍ର ସେୟାର କିଣିବେ। ଫରକ ଦେଖନ୍ତୁ। ତୁମେ ଆଇଫୋନ୍ କିଣିଲ ଲକ୍ଷେ ଟଙ୍କା ଦେଇକି, 80,000 ଦେଇକି। ବର୍ଷେ ପରେ ଆଇଫୋନ୍ ଦାମ କେତେ ଥିବ? 10,000, 15,000, ଅତି ବେଶୀରେ 20,000। କିନ୍ତୁ ଯେଉଁ ବ୍ୟବସାୟୀ ଆଜି ଆଇଫୋନ୍ର ସେୟାରରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଛି, ବର୍ଷେ ପରେ ଅତି କମ୍ରେ ସେ ଲକ୍ଷେ 30, 1,40,000 ବା ଅତି କମ୍ 1,10,000 ସେ ଅର୍ନ୍ କରିବ। ତ ବ୍ୟବସାୟୀ ଲାଭରେ ରହିଲା ନା ଦେଖେଇବା ପାଇଁ ଯିଏ ଲୋନ୍ କରିଥିଲା ସେ ଲାଭରେ ରହିଲା? ବ୍ୟବସାୟୀ ଲୋନ୍ କରେ ବ୍ୟବସାୟ ବଢ଼େଇବା ପାଇଁ। ବ୍ୟବସାୟୀ ଯଦି ଲୋନ୍ କରିଛି, ସେ ଲକ୍ଷେ ଟଙ୍କା ଲୋନ୍ କରିଛି, ସେ ଲକ୍ଷେ ଟଙ୍କା 3 ଲକ୍ଷ କରିଦେବ ଆଉ ଲକ୍ଷେ ଟଙ୍କା ସୁଝିଦେବ, 2 ଲକ୍ଷ ଟଙ୍କା ପାଖରେ ରଖିବ। କିନ୍ତୁ କିଛି ଲୋକ ଦେଖେଇବା ପାଇଁ ଲୋନ୍ କରନ୍ତି। ସେ ଲକ୍ଷେ ଟଙ୍କା ଲୋନ୍ କରିବା ଚକରେ 2 ଲକ୍ଷ ପଛକୁ ପଳାନ୍ତି। 50,000 ଦରମା, ଲକ୍ଷେ ଟଙ୍କା ଲୋନ୍, ଇଏମ୍ଆଇ ଯିବ, ସୁଧ ଯିବ, କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଯିବ, ତା ପାଖରେ ରହିବ କ'ଣ? ଯେଉଁମାନେ ଚାଲାକି ଉଦ୍ୟୋଗୀ, ସେ କେବେ ଇଏମ୍ଆଇରେ ଜିନିଷ କିଣିବେ କେବଳ କ'ଣ ପାଇଁ ନା, ଟ୍ୟାକ୍ସ ବେନିଫିଟ୍ ପାଇଁ। ଟ୍ୟାକ୍ସ ବଞ୍ଚାଇବା ପାଇଁ ଇଏମ୍ଆଇରେ ଗାଡ଼ି କିଣିବେ, ଇଏମ୍ଆଇରେ କାର୍ କିଣିବେ। ସେମାନଙ୍କ ପାଇଁ ଆକ୍ଚୁଆଲି ପଇସା ଥାଏ, କିନ୍ତୁ ସେ ଟ୍ୟାକ୍ସ ବଞ୍ଚାଇବା ପାଇଁ, ଟ୍ୟାକ୍ସର ଯେଉଁ ବେନିଫିଟ୍ଟା ନେବା ପାଇଁ ସେମାନେ ଇଏମ୍ଆଇରେ କିଣନ୍ତି। କିନ୍ତୁ କିଛି ଲୋକ ଇନକମ୍ଠୁ ଅଧିକ ଦେଖେଇବା ପାଇଁ ଇଏମ୍ଆଇରେ ଲୋନ୍ କରି କିଣନ୍ତି ଏବଂ ଧୀରେ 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 ଇଏମ୍ଆଇ ଲୋନ୍, ଇଏମ୍ଆଇର ଜାଲରେ ଛନ୍ଦି ହେଇଯାଆନ୍ତି। ଲାଷ୍ଟକୁ ତାଙ୍କ ଲାଇଫ୍ ଏମିତି କଞ୍ଜେଷ୍ଟେଡ଼ ହେଇଯାଆନ୍ତି ନା, ସେ ଚାକିରି ଛାଡ଼ିପାରିବେ ନା ଲୋନ୍ ସୁଝିପାରିବେ, ନା ଏ କୂଳର ନା ସେ କୂଳର। ତ ଚିନ୍ତା କରନ୍ତୁ, ଉଦ୍ୟୋଗୀ ହେବେ, ଉଦ୍ୟୋଗ ସ୍ଥାପନ କରିବେ, ପାଞ୍ଚ ଜଣଙ୍କୁ ଇନକମ୍ ଦେବେ ନା ନିଜେ ଯାଇକି ନିଜ ଜୀବନ, ନିଜ ସମୟକୁ, ନିଜ ଜୀବନଟାକୁ ବାର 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 ସମୟର ସୁଅରେ ଘାଣ୍ଟି ଚକୁଟି ହେଇକି କାମ କରିକି କଟେଇବେ? ନିଷ୍ପତ୍ତି ଆପଣଙ୍କର। ଆଜି ଆଉ ଗୋଟେ କଥା ଆପଣଙ୍କୁ କହିବି। ଯଦି କୌଣସି ଭାଇ ବନ୍ଧୁ କୌଣସି ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅଛି କିନ୍ତୁ ପ୍ଲାନ୍ ନାହିଁ, ଭିଜନ୍ ନାହିଁ, ତ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚୟ ପ୍ଲାନ୍ ଦେବି, ଭିଜନ୍ ଦେବି। ମୁଁ ଏମିତି କିଛି ଲୋକଙ୍କୁ ଜାଣିଛି ଯେ କି ଆପଣଙ୍କୁ ବହୁତ କମ୍ ଇନଭେଷ୍ଟରେ, ଆପଣଙ୍କୁ ଅତି କମ୍ରେ ମାସକୁ 40ରୁ 50 ହଜାର ଇନକମ୍ କରିବାର ବାଟ ଦେଖେଇବେ। ମୁଁ ଆପଣଙ୍କୁ ସହଯୋଗ କରିବି, ସାହାଯ୍ୟ କରିବି, ନିଶ୍ଚୟ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଲାଭବାନ ହେବେ ଏବଂ ଅଲଗା କିଛି ବନ୍ଧୁ ମଧ୍ୟ ଲାଭବାନ ହେବେ। ବ୍ୟବସାୟ ଗୋଟେ ବଡ଼ ଦୁନିଆ। ଏ ଦୁନିଆକୁ ଯେତେ ଲୋକ ଆସିବେ, ଏ ଦୁନିଆ ସେତେ ବଢ଼ିବ, କମିବନି। ଚାକିରି ଗୋଟେ ସୀମିତ ଥାଏ। ଗୋଟେ ସେଣ୍ଟରରେ ବା ଗୋଟେ ଅଫିସରେ 10ଟା ପୋଷ୍ଟ ଅଛି, 10 ଜଣଙ୍କ ପରେ ଆଉ ପୋଷ୍ଟ ନାହିଁ। ତ ଜଣେ ଚାହିଁବ ମୁଁ କାହାକୁ ଜଣେଇଲେ ହୁଏତ ମୋ ପାଳି ନ ପଡ଼ିପାରେ। ବ୍ୟବସାୟ ଦୁନିଆରେ ସେମିତି ନାହିଁ। ବ୍ୟବସାୟ ଦୁନିଆରେ 100 ଲୋକ ଆଇଲେ ଆଡ଼ଜଷ୍ଟ ହେଇଯିବେ, 500 ଲୋକ ଆଇଲେ ବି ଆଡ଼ଜଷ୍ଟ ହେଇଯିବେ, 5000 ଲୋକ ମଧ୍ୟ ଆଡ଼ଜଷ୍ଟ ହେଇଯିବେ। ତ ସେୟାର କରନ୍ତୁ, ସମସ୍ତଙ୍କୁ ଲାଭ ଦିଅନ୍ତୁ, ନିଜେ ବି ଲାଭବାନ ହୁଅନ୍ତୁ। ମୋ ନମ୍ବର ନୋଟ୍ କରନ୍ତୁ: 9438479779। ମୋ ଚ୍ୟାନେଲ୍ ନାଁ ହେଉଛି ସୁଶାନ୍ତ ରାଉତ। ଆଉ ଗୋଟେ ଚ୍ୟାନେଲ୍ ଅଛି ଶ୍ରୀ ଭାରତ ସାଇକେଲ। ଆପଣ ମୋତେ ଯୋଗାଯୋଗ କରିପାରିବେ, ମୋ ଚ୍ୟାନେଲକୁ ସର୍ଚ୍ଚ କରିପାରିବେ, ସବସ୍କ୍ରାଇବ୍ ବି କରିପାରିବେ, ସେୟାର ବି କରିପାରିବେ। ଧନ୍ୟବାଦ, ନମସ୍କାର।